ଗୋଟିଏ ଡେମ୍ଫରେ ପଚାଶ ଲାଉ। ସୃଷ୍ଟି ହେଲା ଅଙ୍ଗୁରର ଭ୍ରମଣ। ବିରଳ ଲାଉ ଦେଖିବାକୁ ଭିଡ଼। ଗୋଟେ ଲାଉ ଗଛ ଡେମ୍ଫରେ ଫଳିଛି ପଚାଶ ଲାଉ। ଦେଖିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଗୋଟିଏ ଡାଳରେ ପଚାଶଟି ଲାଉ ଫଳିବା ଘଟଣା ନୀଳଗିରିରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ନରସିଂହପୁର ଅଞ୍ଚଳରୁ ଆସିଛି ଏମିତି ଅଦ୍ଭୁତ ଘଟଣା। ନରସିଂହପୁର ଗାଁର ବିନାୟକ ଦାସଙ୍କ ବାଡ଼ିରେ ଦେଖିବାକୁ ମିଳିଛି ଏକ ବିରଳ ଲାଉ। ବିନାୟକ ଦାସ ପେସାରେ ଜଣେ ପୂଜକ, କିନ୍ତୁ ନିଶା ତାଙ୍କର ଘର ବାଡ଼ିରେ ପନିପରିବା ଗଛଠାରୁ ଫଳ ଗଛ ଲଗାଇବା। ଏମିତି ସାତ ମାସ ପୂର୍ବରୁ ଗାଁରୁ ଜଣେ ବନ୍ଧୁଙ୍କ ଠାରୁ ପାଞ୍ଚ ଗୋଟି ଲାଉ ମଞ୍ଜି ଆଣି ଘର ବାଡ଼ିରେ ପୋତିଥିଲେ। କିଛି ମାସ ପରେ ଗଛ ବଡ଼ ହେବା ପରେ ଗଛରେ ଫଳିଲା ଲାଉ। ପ୍ରଥମେ ଗୋଟିଏ ଗୋଟିଏ ଲାଉ ଗଛରେ ଲଦି ପଡ଼ିଲା। କିଛିଦିନ ପରେ ସେହି ଗଛରେ ଗୋଟିଏ ଡେମ୍ଫରେ ପଚାଶରୁ ଅଧିକ ଲାଉ ଫଳିଲା। ଯେମିତି ଲାଉ ନୁହେଁ ତ ଲାଉ ଗଛରେ ଲଦିଛି ପେନ୍ଥା ପେନ୍ଥା ଅଙ୍ଗୁର, ଯାହାକୁ ଦେଖି ପରିବାର ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ। ଯଦି କୃଷି ଅଧିକାରୀମାନେ ଆସି ଦେଖନ୍ତେ, ଗଛ ଉପରେ ତର୍ଜମା କରନ୍ତେ, ହୁଏତ ତାହେଲେ ଜଣାପଡ଼ନ୍ତା କେଉଁ କାରଣରୁ ଗୋଟିଏ ଲାଉ ଗଛରେ ଗୋଟିଏ ଡେମ୍ଫରେ ଫଳିଛି ପଚାଶ ଲାଉ ବୋଲି କହିଛନ୍ତି ବିନାୟକଙ୍କ ପୁଅ। ବହୁତ ମାନେ ଆଶ୍ଚର୍ଯ୍ୟର କଥା, ଆମକୁ ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ। ଏ ଗଛର ଗୋଟେ ଡେମ୍ଫରେ ପଚାଶରୁ ଷାଠିଏ ଫଳ ହେଇଛି। ଆପଣ କେବେ ଭାବିଥିଲେ? ନା, ଆମେ ଭାବିନେ କି ଦେଖିନେ ବି କେବେ ବି ଏମିତିକା ହେଇଛି। ଇଏ ତ ଗୋଟେ ବିରଳ ଜିନିଷ ଭଳିଆ। ଏ ତ କୃଷି ଅଧିକାରୀ ମାନେ ଆସିକି ଯଦି ଦେଖନ୍ତେ ବହୁତ ଭଲ ହୁଅନ୍ତା। ମାସେ ଦେଢ଼ ମାସ ଆଗରୁ ଛୋଟ ଅଙ୍ଗୁର କୁଳି ଭଳିଆ ହେଇଥିଲା, ଏବେ ବଢି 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 ଗୋଟିଏ ଡେମ୍ଫରେ ପଚାଶ ଲାଉ ଦେଖି ବିନାୟକଙ୍କ ଘରକୁ ଗାଁଠାରୁ ଆରମ୍ଭ କରି ଅଞ୍ଚଳବାସୀଙ୍କ ସୁଅ ଛୁଟିଲା ଦେଖିବା ପାଇଁ। କିଏ ହାତରେ ମୋବାଇଲଟିଏ ଧରି ସେଲ୍ଫି ନେଉଛି ତ କିଏ ପୁଣି ପେନ୍ଥା ପେନ୍ଥା ଲାଉ ଦେଖି ଖୁସି ହୋଇଯାଉଛି। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।